ଧାମନଗର ବିଧାନସଭା ଉପନିର୍ବାଚନ ଲଢ଼ିବାକୁ ଆଶା ରଖିଥିବା ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସଙ୍କୁ ଦଳ ଅଣଦେଖା କରି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କଲା, ଯାହାକୁ ନେଇ ରାଜୁ ଦାସ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ରାଜୁ ଦାସଙ୍କ ଉପସ୍ଥିତିରେ ବିଜେଡି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଦଳର ନିଷ୍ପତ୍ତିକୁ ସମର୍ଥନ ଜଣାଇଥିଲେ ରାଜୁ ଦାସ, କିନ୍ତୁ ରାଜଧାନୀର ଶଙ୍ଖ ଶିବିରରୁ ଭଦ୍ରକ ଫେରିବା ପରେ ବଳିଯାଇଥିଲା ସବୁ ଅଙ୍କ। ଦଳ ପ୍ରତି ନିଜର ଅସନ୍ତୋଷ ପ୍ରକାଶ କରି ରାଜୁ ଦାସ ସମର୍ଥକଙ୍କ ସହ ମିଶି ନେଇଥିଲେ ବଡ଼ ନିଷ୍ପତ୍ତି, ଯାହାର ବାସ୍ତବ ଚିତ୍ର ଆଜି ଦେଖିବାକୁ ମିଳିଛି। ବିଜେଡି ଠାରୁ ଅଲଗା ହୋଇ ରାଜୁ ଦାସ ସ୍ୱାଧୀନ ଭାବେ ଲଢ଼ିବେ ଧାମନଗର ବିଧାନସଭା ଉପନିର୍ବାଚନ। ଭୁବନେଶ୍ୱରରୁ ଫେରିବା ପରେ ଲୁହ ଭରା ଚିଠି ଲେଖି ଧାମନଗରବାସୀଙ୍କୁ ଭୋଟ ମାଗିଥିଲେ ରାଜେନ୍ଦ୍ର ଦାସ। 2009 ବିଜେଡି ଟିକେଟ୍ରୁ ବିଧାୟକ ନିର୍ବାଚିତ ହୋଇଥିଲେ, ପରେ 2019 ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଥିଲେ ମଧ୍ୟ ଷଡ଼ଯନ୍ତ୍ର କରି ତାଙ୍କୁ ହରାଇ ଦିଆଯାଇଥିବା ଅଭିଯୋଗ କରିଥିଲେ ରାଜୁ ଦାସ। ଲୋକଙ୍କ ସେବା କରିବାକୁ ଛାତ୍ର ଜୀବନରୁ ରାଜନୀତିକୁ ଓହ୍ଲାଇଥିବା ରାଜୁ ଦାସ ଆଗକୁ ମଧ୍ୟ ଲୋକଙ୍କ ପାଇଁ କାମ କରିବ ବୋଲି କହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଧାମନଗରରେ ବିଜେଡି ପାଇଁ ଅଡ଼ୁଆ ସୃଷ୍ଟି କରିବେ କି ରାଜେନ୍ଦ୍ର? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।